ନା ମ ତମ କଥା କଥା ଆଉ ଆମ କଥା କଥା ଭାଇ ଭିଡିଓ ଷ୍ଟାର୍ଟ ହେଇଗଲା। ହଉ ଭାଇ ତମେ ରଖ ପଛରେ ଫୋନ କରୁଛି। ଯିବା ରେଡି ପୁରା ରେଡି। ଆଜ୍ଞା ନମସ୍କାର। ମୁଁ ଆପଣଙ୍କୁ ଏଇଠି ଠିଆ ଠିଆ ହଲେଇ ହଲେଇ ଝୁଲେଇ ଝୁଲେଇ ସ୍ୱାଗତ କରୁଛି ଆମର ଏଇ ଭିଡ଼ିଓ ଯାହାର ନାଁ ଆମ ଚ୍ୟାନେଲ ପିଲାଙ୍କର ଭିତିରି କଥାକୁ। କିଛିଦିନ ହେବ ଆମ କତିକି ଲଗାତାର ଭାବରେ ଗୋଟେ ମେସେଜ୍ ଆସୁଛି, ଆମ ସବସ୍କ୍ରାଇବର ମାନଙ୍କର ମେସେଜ୍ ଆସୁଛି ତୁମଙ୍କ ଚ୍ୟାନେଲରେ ଭିଡ଼ିଓ କ'ଣ ପାଇଁ ଆସୁନି। ମୁଁ ଏଇଟା କହି ରଖୁଛି ଆମ ଚ୍ୟାନେଲରେ ବି ଆଉ ଭିଡ଼ିଓ ଆସିବନି, ସତରେ ବି ଆଉ ଆସିବନି। କାହିଁକି ନା ଆମ ଚ୍ୟାନେଲରେ ପିଲା ସବୁ ଏବେ ନିଜକୁ ନିଜେ ଗୋଟେ ବଡ଼ ବଡ଼ ସେଲିବ୍ରିଟି ଭାବିଲେଣି। ସେମାନଙ୍କ କଥା କହିଲେ ନ ସରେ। ଆଚ୍ଛା ଦେଖନ୍ତୁ, ଇଏ ହେଉଛି ଆମର ଫାର୍ଷ୍ଟ ସେଲିବ୍ରିଟି ମିଷ୍ଟର ତପୁ ଓରଫ ରଙ୍ଗିଲା ଟୋକା, ସେଲିବ୍ରିଟି ନମ୍ବର 1। ଇଏ ବର୍ତ୍ତମାନ ପାଇଁ ଦିନ ଥିଲା ମୋତେ କହୁଥିଲେ, ଆଚ୍ଛା ଭାଇ ଆଉ ମାଇ ଡ୍ରିମ୍ ଇଜ୍ ବିକେମ୍ ଏ ବିଗ୍ ୟୁଟ୍ୟୁବର। ତାଙ୍କର ସ୍ୱପ୍ନ ଥିଲା କି ସେ ଗୋଟେ ବଡ଼ ୟୁଟ୍ୟୁବର ହେବା ପାଇଁ, କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛନ୍ତି ନା ନୂଆ ନୂଆ ପ୍ରେମ ବର୍ଷାରେ ଗାଧଉଛନ୍ତି। ଏମିତି ସେ ଭିଜୁଛନ୍ତି ମାନେ ଆମ ଗାଁ ବରଗଛ ମଣ୍ଡପ ଉପରେ ମଝି ଗୋଡ଼ ଟେକି ଦେଇ ଖାଲି ପ୍ରେମ ଗପ ଗପୁଛନ୍ତି ମୋବାଇଲ ଫୋନରେ। ତା ଛଡ଼ା ତାଙ୍କର ଆଉ କିଛି କାମ ଧନ୍ଦା ନାହିଁ। ତାଙ୍କର ଗୋଟେ ଭଲ ଅଭ୍ୟାସ ଅଛି, ତାଙ୍କୁ ଯଦି କିଛି କଥା କହିବ, ଆରେ ତପୁ ଆଉ ଭିଡ଼ିଓ କରିବା, ସେ କେବେ ମନା କରିବେନି, କେବେ ବି ମନା କରିବେନି। କିନ୍ତୁ ଠିକ୍ ଟାଇମ୍ରେ ତାଙ୍କର ପାରାକୁ ଭାଡ଼ିରେ ପୁରେଇବାର ଥିବ, ମାଣ୍ଡୁକୁ ଦେଖା କରିବାର ଥିବ, କି କାହା ସହିତ କଥା ହେବାର ଥିବ, ମୋବାଇଲ ଧରିକି ଟିପୁଥିବେ, କିନ୍ତୁ ସେ ତମ କଥାକୁ ଶୁଣିବେ ନାହିଁ। କିନ୍ତୁ ତାଙ୍କର ଗୋଟିଏ କଥା ହେଉଛି କ'ଣ ନା ନା କରିବେନି କେବେ। ଠିକ୍ ଅଛି, ଇଏ ତ ଗଲା। ଠିକ୍ ଅଛି, ଇଏ ହେଉଛନ୍ତି ଆମର ସେଲିବ୍ରିଟି ନମ୍ବର 2। ଦେଖନ୍ତୁ ଏଇ ଯେଉଁ ଚେହେରାଟାକୁ ଭଲ ଭାବରେ ଦେଖନ୍ତୁ। ଏଙ୍କ ଚେହେରା ପୁରା ଶାନ୍ତ ଶିଷ୍ଟ, ହେଲେ ଏଙ୍କର ଲାଙ୍ଗୁଡ଼ଟା ପୁରା ବିଶିଷ୍ଟ। ଇଏ ହେଉଛନ୍ତି ଆମ ଚ୍ୟାନେଲର ମିଷ୍ଟର ଜୀବନ। ଏଙ୍କ କଥା କହିଲେ ନ ସରେ। ଏବେ ଗୋଟେ ଗେମ୍ ବାହାରିଛି ଆମର ଫ୍ରି ଫାୟାର। ସେ ଫ୍ରି ଫାୟାର ଏମିତି ଖେଳୁଛନ୍ତି ପୁରା ପ୍ରୋ ପ୍ଲେୟାର। ଦିନ ରାତି 24 ଘଣ୍ଟା ଗୋଟେ ଜାଗାରେ ବସି ସେ ଫ୍ରି ଫାୟାର ଖେଳିବେ। ତାଙ୍କୁ ଯଦି ତମେ କହିବ ଆଚ୍ଛା ଜୀବନ ଗୋଟେ ଭିଡ଼ିଓ କରିବା, ତାଙ୍କର ଗୋଟେ କମନ୍ ଡାଇଲଗ୍ ଅଛି, ହଁ କରିବା। ତାଙ୍କୁ କହିବ ଆଉ ଆସ ଆଉ ଏଥର ଯିବା, ଏଥର ବାହାର ଲୋକେସନରେ ଗୋଟେ ଭିଡ଼ିଓ କରିବା, ହଁ କରିବା। ଆଉ ତାଙ୍କୁ କହିବ ଆଉ ତମେ ଏଇ କ୍ୟାରେକ୍ଟରଟା କରିବ ନା, ହଁ କରିବା। ଆରେ ସବୁ କଥାରେ ତାଙ୍କର କରିବା, ଯେକୌଣସି କଥା କୁହ ସେ କଥାରେ କରିବା। କିନ୍ତୁ ଠିକ୍ ସମୟରେ ଯେଉଁ ସମୟରେ ଭିଡ଼ିଓଟା ଆମର ହେବ ସେଇ ସମୟରେ ତମେ ଡାକିବ ତାଙ୍କୁ, ଆରେ ଆସ ଆମେ ଭିଡ଼ିଓଟା କରିବା। ଆଉ ସେ ସେଠୁ ତମକୁ କହିବେ ଆଉ ତମେ ଗୋଟେ କାମ କର, ତମେ ଯାଇକି ଭିଡ଼ିଓଟା ଷ୍ଟାର୍ଟ କର, ତମେ ଭିଡ଼ିଓ ଷ୍ଟାର୍ଟ କର, ଆମେ ଯାଇକି ପହଞ୍ଚୁଛୁ, ମତଲବ ମୁଁ ଯାଇକି ପହଞ୍ଚୁଛି। କିନ୍ତୁ ତାଙ୍କର କିଛି ଯାଏ ଆସେ ନାହିଁ ଆକ୍ଚୁଆଲି ଭିଡ଼ିଓ ହେଲା କେତେ ନହେଲା କେତେ। ସେ କିନ୍ତୁ ବହୁତ ଶାନ୍ତଶିଷ୍ଟ, ଆଉ ବହୁତ ଶାନ୍ତଶିଷ୍ଟ, ତାଙ୍କ ଲାଙ୍ଗୁଡ଼ଟା ବି ବହୁତ ବିଶିଷ୍ଟ, ବହୁତ ଭଦ୍ର ପିଲା ସିଏ। ଛାଡ଼ନ୍ତୁ, ଏବେ ଦେଖନ୍ତୁ ସେଲିବ୍ରିଟି ନମ୍ବର 3 ମିଷ୍ଟର ଡୁକି ଓରଫ ମିଷ୍ଟର ଡନ୍। ଇଏ ଭାଇ ବଡ଼ ସେଲିବ୍ରିଟି, ବହୁତ ବଡ଼ ସେଲିବ୍ରିଟି। ଇଏ ଆମର ଗୋଟେ ଭିଡ଼ିଓରେ ଏମିତି ଘଣ୍ଟ ବଜେଇଲେ ମାନେ ତାଙ୍କୁ ଏବେ ବାହାରୁ ସବୁ ଆସୁଛି ଅଫର୍, ତମେ ଆମ ଚ୍ୟାନେଲରେ ଭିଡ଼ିଓ କର, ବଡ଼ ବଡ଼ ଚ୍ୟାନେଲରେ ସବୁ ଭିଡ଼ିଓ କରିବା ପାଇଁ ତାଙ୍କୁ ଅଫର୍ ଆସୁଛି। ସେ ସହିତ ବହୁତ ବ୍ୟସ୍ତରେ ଅଛନ୍ତି। ଆମ ଭଳିଆ ଏଇ ଛୋଟ ମୋଟ ଚ୍ୟାନେଲକୁ ସେ ପଚାରିବେ କାହିଁକି। ତାପରେ ତାଙ୍କୁ ଯଦି ତମେ ଡାକିବ ଆରେ ଆସ ଭିଡ଼ିଓଟେ କରିବା, ସେଠୁ କ'ଣ କହିବେ ଜାଣିଛ? ସେ କହିବେ ଆଉ ତମେ ଗୋଟେ କାମ କର, ତମେ ଯାଇ ଭିଡ଼ିଓ ଷ୍ଟାର୍ଟ କର, ଆଉ ମୋ ସିନ୍ଟା ମୁଁ ଯାଇକି ସେଇ ସମୟରେ କରିଦେବି, ତମେ ଭିଡ଼ିଓ ଷ୍ଟାର୍ଟ କର। ତମେ ଭିଡ଼ିଓ ଷ୍ଟାର୍ଟ କରିକି ତମ ଭିଡ଼ିଓ ସରିଯିବନି କିନ୍ତୁ ବାବୁଙ୍କର ଦେଖା ଦର୍ଶନ ନଥିବ। ତାଙ୍କର ଗୋଟେ ବଡ଼ କାମ ହେଉଛି KTM ବାଇକ୍ଟି ଧରିବେ, ଗିର୍ଗିରି ମାରି ଚାରିଆଡ଼େ ବୁଲି ଆସିବେ, ଆଉ ଯେପର୍ଯ୍ୟନ୍ତ ସିଏ ଝିଅକୁ ଲାଇନ୍ ନ ମାରିଛନ୍ତି ତାଙ୍କ ମନ ହାଲୁକା ହେବ। ଏ ତ ଥିଲା ଆମର ସେଲିବ୍ରିଟି ନମ୍ବର 3ଙ୍କର କଥା। ଏବେ ଆସନ୍ତୁ ଆମେ ଯିବା ସେଲିବ୍ରିଟି ନମ୍ବର 4ଙ୍କ ପାଖକୁ। ଏ ଦେଖନ୍ତୁ, ଆରେ ଇଏ ନୁହେଁ, ଆରେ ଏକୁ କାଟ, ଆଉ ଗୋଟେ ଆଣ, ଏକୁ କାଟ। ହଁ ବାସ୍ ଏବେ ଆସିଲା। ଦେଖନ୍ତୁ, ଇଏ ହେଉଛନ୍ତି ସେଲିବ୍ରିଟି ନମ୍ବର 4 ମିଷ୍ଟର ଚିଣ୍ଟୁ, ଆମ ଚ୍ୟାନେଲର ପ୍ରଡ୍ୟୁସର। ସବୁ କିଛି ଏଙ୍କରି ହାତରେ। ଭିଡ଼ିଓ ପ୍ରଡ୍ୟୁସ୍ କରନ୍ତି ଇଏ, ଭିଡ଼ିଓ ଏଡ଼ିଟ୍ କରନ୍ତି ଇଏ, ଆଉ ଭିଡ଼ିଓ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ୟାଙ୍କ କଥା କହିବେ ଯଦି, ଇଏ କିନ୍ତୁ ବହୁତ ଦୁଃଖୀ ଜୀବନଯାପନ କରୁଛନ୍ତି, ଆଉ ବହୁତ ଦୁଃଖୀ, ଆକ୍ଚୁଆଲି ବହୁତ ଦୁଃଖୀ।
कथा एक्चुअली कहीं शुणती ना समस्ते एक कान पुरेबे से कान बाहर करदे सी भी बेचारा ए कौन करें सी ए नुआ नुआ प्रेम पड़ जाइए टाइम देवाई मांडू को टाइम देवाई सी घर खट उपर पेटे पड़ी गपुंट ना बेड़ा भितर गड़ी पड़ी गपुंट गोटे संस्था चली से संस्था चालू जोटा चली से चालू यही भाव में सब संस्था चली एमती सब पिला आमर सब अच्छा भिडियो करने इंटरेस्ट होती एमती भाव में इंटरेस्ट तांकर आईटा हूँ आमर गोटे दुखी परिवार ता भितर भी यही दुखी परिवार भितर भी आपणकर जो कर्तव्यटा से बहुत अधिकार रही कौन रही ना आपण मैंने वीडियो देखुं आम जेकोसी वीडियो छाड़ू जदि भी आम लेट हो छाड़ा कि वीडियो जो छाड़ू आप देखुं से वीडियोटा कौन ना आप भ्यूज अधिका हो किंतु सब्सक्राइबर से जोठी से अरे भाई कौन सब्सक्राइब करने पैसा पड़ुची सब्सक्राइब करने किसी भी करूँ अरे ना लात मारतु गोईठा मारतु चापुड़ा मारतु किसी भी करूँ भाई सब्सक्राइब तो कर दिंतु आप सब्सक्राइब करदे आमे भी खुशी हबू आउ आमर पिला माने भी इंटरेस्ट हेबे वीडियो करने आमर एथर टार्गेट रोची 1K सब्सक्राइबर पूरण करने किसी भी करूँ भाई सब्सक्राइब कर दिंतु यहाँ हूँ आमर फैमिली एति कहूँ पुणी नेक्स्ट वीडियो देखा हे से नेक्स्ट वीडियो को वेट करूँ रही जय जगन्नाथ नमस्कार।